ନିଜ ନାମ ପରିବର୍ତ୍ତନ କରି ଆତଙ୍କବାଦୀ ଦଳ ଭିତରକୁ ପ୍ରବେଶ କରିଥିଲେ ଭାରତର ଜଣେ ଏମିତି ଏକ ଅଫିସର ଯେ ଆମେ ଜାଣିବା, ଭାରତ ସେନାର ଜଣେ ଏମିତି ଏକ ଯୋଦ୍ଧା, ଯିଏ ନିଜ ଜୀବନକୁ ପାଣି ଛଡ଼େଇ ଶତ୍ରୁ ଶିବିର ଭିତରେ ପ୍ରବେଶ କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶ ପାଇଁ ଲଢ଼ିଥିଲେ। ସେହି ସାହସୀ ଯୋଦ୍ଧା ହେଲେ ଇଣ୍ଡିଆନ ଆର୍ମିର ପାରା ସ୍ପେଶାଲ ଫୋର୍ସର ଜଣେ ସ୍ପେଶାଲ କମାଣ୍ଡୋ ମେଜର ମୋହିତ ଶର୍ମା। ସେ କାଶ୍ମୀରରେ ଏକ ମିଶନରେ ଯାଇଥିଲେ। ସେ ତାଙ୍କ ନିଜ ନାମ ପରିବର୍ତ୍ତନ କରି ଇଫତିକାର ଭଟ୍ଟ ଭାବେ ଆତଙ୍କବାଦୀ ସାଥିରେ ମିଶିଥିଲେ। ସେ ଆତଙ୍କବାଦୀ ସହ ମିଶି ସେମାନଙ୍କର ଭରସା ଜିତି ଯାଇଥିଲେ ଏବଂ ଭାରତକୁ ଅନେକ ଗୁପ୍ତ ସୂଚନା ଯୋଗାଇ ଦେଇଥିଲେ। 2009 ମସିହାରେ କୁପୱାର ଜଙ୍ଗଲରେ ଏକ ତୀବ୍ର ଏନକାଉଣ୍ଟର ଆରମ୍ଭ ହୋଇଥିଲା। ତାଙ୍କ ଦେହରେ ଗୁଳି ଲାଗିଥିଲା। ତଥାପି ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ସହ ଲଢ଼େଇ କରିଥିଲେ ଏବଂ ତାଙ୍କ ସାଥୀମାନଙ୍କୁ ବଞ୍ଚାଇଥିଲେ। ସେଇଦିନ ଆମ ଦେଶ ଏକ ବୀର ସୈନିକକୁ ହରାଇଥିଲା। ଭାରତ ଲେଖିଲା ସ୍ୱର୍ଣ୍ଣ ଅକ୍ଷରରେ ଏକ ଅମର ନାୟକର ନାମ। ତାଙ୍କର ଏହି ବଳିଦାନ ପାଇଁ ସରକାର ଦେଲେ ସର୍ବୋଚ୍ଚ ଶକ୍ତିଶାଳୀକାଳୀନ ସେନାର ସମ୍ମାନ। ଏହା ହେଉଛି ଭାରତର ରିଅଲ ହିରୋର କାହାଣୀ, ଯାହାଙ୍କର ନାମ ହେଉଛି ମେଜର ମୋହିତ ଶର୍ମା। ନିଜ ନାମ ପରିବର୍ତ୍ତନ କରି ଆତଙ୍କବାଦୀ ଦଳ ଭିତରକୁ ପ୍ରବେଶ କରିଥିଲେ ଭାରତର ଜଣେ ଏମିତି ଏକ ଅଫିସର। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାସେଳି।